ଚନ୍ଦ୍ର ଗ୍ରହଣ କେବଳ ଗୋଟିଏ ଆକାଶୀୟ ଘଟଣା ନୁହେଁ। ଶାସ୍ତ୍ର କହେ, ଏଇ ସମୟ ଆପଣଙ୍କୁ ଆଧ୍ୟାତ୍ମିକ ଭାବେ ଉପରକୁ ଉଠାଇପାରେ କିମ୍ବା ଆପଣଙ୍କୁ ଭିତରୁ ଦୁର୍ବଳ କରାଇ ଦେଇପାରେ। ଏବଂ ସବୁଠାରୁ ବଡ଼ ପ୍ରଶ୍ନ, ଆମେ ଗ୍ରହଣ ପାଇଁ ପ୍ରସ୍ତୁତ କି? ଆଜି ମୁଁ କୌଣସି ଅନ୍ଧବିଶ୍ୱାସ କହିବି ନାହିଁ, ମୁଁ କହିବି ଶାସ୍ତ୍ରର ସିଦ୍ଧାନ୍ତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜାଣନ୍ତୁ। ଆମ ପରମ୍ପରାରେ ଚନ୍ଦ୍ର ଗ୍ରହଣକୁ ହାଲୁକା ଭାବେ ନିଆଯାଏ ନାହିଁ। ଏହି ସମୟରେ ମନ ବହୁତ ପ୍ରଭାବିତ ହୁଏ, ପରିବେଶରେ ସୂକ୍ଷ୍ମ ଅଶାନ୍ତି ଦେଖାଯାଇଥାଏ, ଶରୀର ଚିତ୍ତ ଦୁହେଁ ସେନ୍ସିଟିଭ ହୋଇଯାଆନ୍ତି। ସେଥିପାଇଁ ପୁରୁଣା ଲୋକମାନେ ଏହି ସମୟରେ ଭୋଜନ ବନ୍ଦ କରିଦିଅନ୍ତି, ଶୋଇବାକୁ ଏଡାନ୍ତି, ମନ୍ତ୍ର ଜପ କରିଥାନ୍ତି। କାହିଁକି? କାରଣ ଗ୍ରହଣ କାଳରେ କରାଯାଉଥିବା ଭକ୍ତି କର୍ମ ଅତ୍ୟଧିକ ଫଳ ଦେଇଥାଏ। ଏହି ସମୟରେ ଆପଣ ଚାହିଁଲେ ନିଜକୁ ପବିତ୍ର କରିପାରିବେ, ନାହିଁଲେ ନେଗେଟିଭ ପ୍ରଭାବ ଗ୍ରହଣ କରିପାରିବେ। ଏହାର ସବୁଠାରୁ ଅଦ୍ଭୁତ ଉଦାହରଣ ଆମେ ପାଉଛୁ ଚୈତନ୍ୟ ଭାଗବତ ଶାସ୍ତ୍ରରେ। ଫାଲ୍ଗୁନ ପୂର୍ଣ୍ଣିମାର ରାତି ଥିଲା, ଚନ୍ଦ୍ର ଗ୍ରହଣ ଲାଗିଥିଲା, ସମଗ୍ର ନବଦ୍ୱୀପ ହରିବୋଲ କହୁଥିଲା, ହରେ କୃଷ୍ଣ ନାମ ଜପୁଥିଲେ, ଗୋବିନ୍ଦ ମାଧବ କହୁଥିଲେ, ଲୋକମାନେ ଗଙ୍ଗା ନଦୀରେ ସ୍ନାନ କରୁଥିଲେ, ସବୁଠାରେ ହରି ନାମ ସଂକୀର୍ତ୍ତନ ଗୁଞ୍ଜୁଥିଲା। ଏବଂ ସେଇ ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେଇଛନ୍ତି ଧରା ପୃଷ୍ଠକୁ। ଭଲ ଭାବେ ଶୁଣନ୍ତୁ, ଭଗବାନ ଜନ୍ମ ନେବା ପାଇଁ ଏ ଗ୍ରହଣ ସମୟକୁ କାହିଁକି ବାଛିଲେ? କାରଣ ସେ ଦେଖାଇବାକୁ ଚାହୁଁଥିଲେ କଳି ଯୁଗରେ ରକ୍ଷାର ଏକମାତ୍ର ଉପାୟ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ। ହରେର ନାମ ହରେର ନାମ ହରେର ନାମୈବ କେବଲମ କଲୌ ନାସ୍ତେବ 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 ଗତିରନ୍ୟଥା। ଏଇ ଯୁଗରେ ହରିନାମ ହିଁ ଗୋଟିଏ ମାତ୍ର ରାସ୍ତା। ଗଭୀର ଧ୍ୟାନ ସମ୍ଭବ ନୁହେଁ, ବଡ ବଡ ଯଜ୍ଞ ସମ୍ଭବ ନୁହେଁ, ବିସ୍ତୃତ ପୂଜା ସମ୍ଭବ ନୁହେଁ। ସେଥିପାଇଁ ଭଗବାନ ନିଜ ନାମକୁ ହିଁ ଗୋଟିଏ ଉପାୟ କରିକି ଦେଇଛନ୍ତି। ଗ୍ରହଣ ସମୟରେ ତାନ୍ତ୍ରିକ ଉପାୟ ନୁହେଁ, ଭୟର ପ୍ରଚାର ନୁହେଁ, ଅନ୍ଧବିଶ୍ୱାସ ନୁହେଁ, କେବଳ ଶୁଦ୍ଧ ନାମ ଗ୍ରହଣ କରନ୍ତୁ ଗ୍ରହଣ ସମୟରେ।